ନମସ୍କାର ତୁଳସୀ ଆର୍ଟ୍ସ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ଚିତ୍ର କରିବାକୁ କାହାକୁ ଭଲ ନ ଲାଗେ? ପିଲାଠାରୁ ବୁଢ଼ା ସମସ୍ତେ ଚିତ୍ର କରିବା ପାଇଁ ରଙ୍ଗ ଦେବା ପାଇଁ ବହୁତ ପସନ୍ଦ କରିଥାନ୍ତି। ତେବେ ସମସ୍ତଙ୍କ ପକ୍ଷରେ ଭଲ ଚିତ୍ର କରିବା ଏବଂ ରଙ୍ଗ ଦେବା ସହଜ ହୋଇନଥାଏ। ଆପଣଙ୍କ ପାଇଁ ଆଣିଛି ଆର୍ଟ କ୍ଲାସ୍, ଯେଉଁଥିରେ କିଛି ସିମ୍ପଲ ଟିପ୍ସ ଆପଣମାନଙ୍କୁ କହିବି। ଏଗୁଡ଼ିକୁ ଫଲୋ କଲେ ଆପଣମାନେ ନିଶ୍ଚିନ୍ତ ଭାବରେ ଭଲ ଚିତ୍ର ଆଙ୍କିପାରିବେ, ରଙ୍ଗ ଦେଇପାରିବେ। ଚିତ୍ର ହେଉଛି ଏକ କଳା, ଯାହାକୁ ଭିଜୁଆଲ ଆର୍ଟ ଅନ୍ତର୍ଗତ ରଖାଯାଇଛି। ତେବେ ଏହି ଟିପ୍ସ ଗୁଡ଼ିକ କ'ଣ? ଆସନ୍ତୁ ଆଜି ଆର୍ଟ କ୍ଲାସ୍ 1ରେ ଆପଣମାନଙ୍କୁ କହିବି ଚିତ୍ରାଙ୍କନରେ କ'ଣ ସବୁ ରହିବା ଆବଶ୍ୟକ। ଚିତ୍ରାଙ୍କନରେ ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଆକାର ବା ସାଇଜ। କୌଣସି ବସ୍ତୁ ବା କୌଣସି ବ୍ୟକ୍ତିଙ୍କର କେତିକି ବଡ଼ ଚିତ୍ର ଅଙ୍କାଯିବ ତାହା ଆପଣଙ୍କ ଉପରେ ନିର୍ଭର କରେ। ଆପଣ କେଉଁ ସାଇଜର କାଗଜ ନେଉଛନ୍ତି ବା କାନଭାସ ଉପରେ ଆଙ୍କୁଛନ୍ତି ତା ଉପରେ ନିର୍ଭର କରେ କେତେ ବଡ଼ ଚିତ୍ର ବା କେତେ ଛୋଟ ଚିତ୍ର କରିବେ। ତାକୁ ଡିଟରମାଇନ୍ ପ୍ରଥମେ କରିବା ଆବଶ୍ୟକ। ଦ୍ୱିତୀୟ ପଏଣ୍ଟ ହେଉଛି ଆକୃତି ବା ସେପ୍। ଜିଓମେଟ୍ରିକାଲ ସେପ୍ ଗୁଡ଼ିକ ନିହାତି ଭାବରେ ଅଭ୍ୟାସ କରିବା ଆବଶ୍ୟକ। ତ୍ରିଭୁଜ ହଉ, ଚତୁର୍ଭୁଜ ହଉ, ଗୋଲାକାର ହଉ, ଅଣ୍ଡାକାର ହଉ, ଯେତେ ପ୍ରକାର ଜିଓମେଟ୍ରିକାଲ ସେପ୍ ଅଛି ସେଗୁଡ଼ିକ ପ୍ରଥମେ ଅଭ୍ୟାସ କରିବା ନିହାତି ଆବଶ୍ୟକ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେକୌଣସି ବସ୍ତୁକୁ ବା ଯେକୌଣସି ବ୍ୟକ୍ତିକୁ ଡିଭାଇଡ୍ କରିବାକୁ ହେବ ସେ କୋଉ ପ୍ରକାର ଜିଓମେଟ୍ରିକ ସେପ୍ ଅନ୍ତର୍ଗତ ଆସୁଛି, ଯାହାଦ୍ୱାରା ଆମକୁ ଚିତ୍ର ଆଙ୍କିବା ପ୍ରଥମେ ସହଜ ହୋଇଯିବ, ଆଉଟଲାଇନ୍ ଆଙ୍କିବା ସହଜ ଲାଗିବ। ତୃତୀୟ ଜିନିଷ ହେଉଛି ମାପ ବା ଅନୁପାତ। ଗୋଟିଏ ମଣିଷ ଶରୀରରେ ମୁଣ୍ଡ କେଡ଼ିକିଟିଏ ହେବ, ଦେହ କେଡ଼ିକିଟିଏ ହେବ, ଗୋଡ଼ ଗୁଡ଼ାକ କେଡ଼େ ଲମ୍ବା ହେବେ, ହାତ କେତେ ଲମ୍ବା ହେବ, ଏସବୁଥିର ନିର୍ଦ୍ଦିଷ୍ଟ ମାପ ରହିଥାଏ। ସେହି ମାପ ଅନୁସାରେ କଲେ ଚିତ୍ରଟି ପ୍ରପର ଫ୍ରେମ୍ରେ ଆସିଥାଏ, ସାନ ବଡ଼ ଜଣାପଡ଼ିନଥାଏ ଏବଂ ଶେଷରେ ଚିତ୍ରଟି ଦେଖିଲେ ଠିକ୍ ପୋଜିସନଟି ଜଣାପଡ଼ିଥାଏ। ଚତୁର୍ଥରେ ପ୍ରତ୍ୟେକ ଚିତ୍ରର ଉପାଦାନ ଆମେ ଜାଣିବା ଆବଶ୍ୟକ ବା କମ୍ପୋଜିସନ ବା ପାର୍ଟସ। ଯେମିତିକି ଗୋଟିଏ ଗଛର ବିଭିନ୍ନ ପାର୍ଟସ ରହିଛି, ଫୁଲ ରହୁଛି, ଫଳ ରହୁଛି, ଚେର ରହୁଛି, ଗଣ୍ଡି ରହୁଛି, ସେଇଭଳି ପ୍ରତ୍ୟେକ ଚିତ୍ରର ପ୍ରତ୍ୟେକ ପାର୍ଟକୁ ଡିଟେକ୍ଟ କରିବା ଆବଶ୍ୟକ। ସବୁ ପାର୍ଟ ଗୁଡ଼ିକୁ ମିଶାଇଲେ ହିଁ ଗୋଟେ ସମ୍ପୂର୍ଣ୍ଣ ଚିତ୍ର ହେଇପାରିବ। ତେଣୁ କୌଣସି ପାର୍ଟ ଓମିଟ୍ ବା ମିସ୍ ହେଇଗଲେ ଚିତ୍ରଟି କମ୍ପ୍ଲିଟ୍ ହେଇପାରିବ ନାହିଁ। ପଞ୍ଚମ ପଏଣ୍ଟ, ଦୃଷ୍ଟିକୋଣ ବା ପର୍ସପେକ୍ଟିଭ ବା ଆଙ୍ଗେଲ। ଅର୍ଥାତ୍ କୌଣସି ବସ୍ତୁକୁ ବା ବ୍ୟକ୍ତିକୁ ଆମେ ବିଭିନ୍ନ ସାଇଡ୍ରୁ ଦେଖିବା ଆବଶ୍ୟକ। ଉପରୁ, ତଳୁ, ଡାହାଣ କଡ଼ୁ, ବାଁ କଡ଼ୁ କିଭଳି ଭାବରେ ଦେଖାଯାଉଛି। କୌଣସି ଚିତ୍ର ଯଦି ଆମେ ଦେଖିକି କରୁଛେ, ସେହି ଚିତ୍ରର କୋଉ ଆଙ୍ଗେଲରୁ ଆମେ ସେ ଚିତ୍ରକୁ ଦେଖୁଛେ ତାକୁ ପ୍ରଥମେ ନିର୍ଦ୍ଧାରଣ କରିବା ଦରକାର ଏବଂ ସେହି ଅନୁସାରେ ଆମେ ତାକୁ ଚିତ୍ରରେ ପ୍ରତିଫଳିତ କରିବା ଆବଶ୍ୟକ। ଷଷ୍ଠ ପଏଣ୍ଟ, ଅବସ୍ଥିତି। ଏଥିରେ ଦୁଇଟା ଜିନିଷ କଭର ହବ, ପୋଜିସନ ଆଉ ଡିଷ୍ଟାନ୍ସ। ଯେମିତିକି ଗୋଟିଏ ରୁମରେ କେତେ ଗୁଡ଼ିଏ ବସ୍ତୁ ଅଛି, କାନ୍ଥ ଅଛି, କାନ୍ଥରେ କିଛି ଟଙ୍ଗା ହେଇଛି, ସେ ରୁମରେ ଚେୟାର ଅଛି, ଟେବୁଲ ଅଛି, ଏସବୁ ଗୁଡ଼ା ପରସ୍ପର ଠାରୁ କେତେ ଦୂରରେ ଅଛନ୍ତି ଏବଂ ପରସ୍ପରର କେଉଁ ଦିଗରେ ଅଛନ୍ତି। ଆମଠାରୁ କେତେ ଦୂରରେ କୋଉ ଜିନିଷଟା ଅଛି ଆମ ଆଖିଠାରୁ, ଏସବୁ ଜିନିଷକୁ ଫାଷ୍ଟ ଆମେ ଡିଟେକ୍ଟ କରିବା ଦରକାର ଏବଂ ତାପରେ ସେହି ଅନୁସାରେ ଆମେ ଆଙ୍କିଲେ ଠିକ୍ ଚିତ୍ରଟି ଅଙ୍କାଯାଇ ପାରିବ। ସପ୍ତମ ପଏଣ୍ଟ, ପ୍ରକାର ବା କ୍ୟାଟେଗୋରୀ ବା ଟାଇପ୍ସ। କେଉଁ ପ୍ରକାରର ଚିତ୍ର ଆପଣମାନେ ଆଙ୍କିପାରିବେ ତାହା ପ୍ରଥମେ ଦେଖନ୍ତୁ, ଆପଣଙ୍କୁ କୋଉଟା ସହଜ ଲାଗୁଛି। ବିଭିନ୍ନ ପ୍ରକାର ଚିତ୍ର ଅଛି। ରଙ୍ଗ ଅନୁସାରେ ଆମେ ଯଦି ଦେଖିବା ଆକ୍ରିଲିକ୍ ପେଣ୍ଟ, ୱାଟର ପେଣ୍ଟିଂ, କଲର ପେନ୍ସିଲ, ଏସବୁ ଅନୁସାରେ ବି ଚିତ୍ର ରହିଛି। ଫାଇନ୍ ଆର୍ଟସ ରହିଛି, କାର୍ଟୁନ୍ସ ରହିଛି, ଆନିମେଟେଡ୍ ରହିଛି। ଏହା ବ୍ୟତୀତ ବିଭିନ୍ନ ଏରିଆରେ ଅଲଗା ଅଲଗା ପ୍ରକାରର ଚିତ୍ର ହୋଇଥାଏ, ଯେମିତିକି ଓଡ଼ିଶାରେ ପଟ୍ଟଚିତ୍ର, ପଶ୍ଚିମବଙ୍ଗରେ ମଧୁବନୀ ପେଣ୍ଟିଂ, କେରଳରେ ମ୍ୟୁରାଲ ପେଣ୍ଟିଂ। ଏ ବିଭିନ୍ନ ପ୍ରକାରର ଚିତ୍ର ଆମକୁ ଫାଷ୍ଟ ଦେଖିବାକୁ ପଡ଼ିବ, ଆମେ କୋଉ ପ୍ରକାର ଚିତ୍ର ଆଙ୍କିପାରିବା, କୋଉଟା ଆମକୁ ସହଜ ଲାଗୁଛି ଏବଂ କୋଉଥିରେ ଆଗେଇବା ଆମ ପାଇଁ ସମ୍ଭବ ହେଇପାରୁଛି। ଚିତ୍ରାଙ୍କନ ପରେ ରଙ୍ଗ ଦେବା ହେଉଛି ସବୁଠାରୁ ମହତ୍ତ୍ୱପୂର୍ଣ୍ଣ। ରଙ୍ଗ ଗୁଡ଼ିକୁ ଆମେ ଭଲ ଭାବରେ ଚିହ୍ନିବା ଦରକାର। ବେସିକ୍ ରଙ୍ଗ ହେଉଛି ତିନୋଟି, ବ୍ଲୁ, ୟେଲୋ ଆଉ ରେଡ୍।
एगुड़ी को प्राइमरी कलर कहा जाए। सेगुड़ी को मिसेई आमे सेकेंडरी तापर टर्शियरी रंग बाहर करिथाउ। ब्लैक आउ व्हाइट हेउची एक्रोमेटिक कलर। प्रत्येक कलर रो तीनोटी पार्ट थाए। गोटे हैला कलर रो पिगमेंट बा क्रोमा केउ रंगर। तापर हेउची कलर रो मीडियम ऑयल पेंट कि वाटर पेंट कि एक्रिलिक पेंट हेउची कलर रो मीडियम। तृतीय हेउची कलर रो एडेसिव मटेरियल को मटेरियल टा कलर को स्टिकी करिथाए बा कागज रे लागिबारे बा कांथरे लागिबारे साहाय्य करिथाए। ए तीनोटी पार्ट रहुची प्रत्येक रंगर। कलर कॉम्बिनेशन एवं सेकेंडरी टर्शियरी कलर उपरे आउ गोटे वीडियो आपण मानक पई प्रस्तुत करिवि। आसंतो देखिबा परवर्ती इंपोर्टेंट पॉइंट। लास्ट किंतु सबुठारो इंपोर्टेंट पॉइंट हेउची सामग्री बा चित्र आंकिया पई को सामग्री जाहाको आर्ट सप्लाइज कहा जाए। विभिन्न प्रकार कलर उपरे तो आपको धारणा देली। कलर पेंसिल क्रेयन्स पेसल्स हार्ड पेसल सॉफ्ट पेसल तापरे एक्रिलिक कलर ऑयल पेंटिंग एसबू हेउची आर्ट सप्लाइज। कैनवास पेपर कैनवास भी डिफरेंट कलर पई डिफरेंट टाइप रो अछि। पैलेट नाइफ आउ ब्रशेस सेमिति रे कहिबाकू गले आर्ट एमिति गोटे जिंस जहाकू कि कोनोसी आर्ट सप्लाई बिना भी करी हबो। आंगुठी रे हो बा छोटिया छोटिया जिंस जहाकि आपनक पाखरे घरे तुला रहुची इयरबड्स रहुची ताकू यूज करके मध्य रंग करी हबो। तेणु यार किसी लिमिट नहीं। गोटे चित्र केमिति अंका जीवो केमिति रंग करा जीवो सेटा गोटे आर्टिस्ट ऊपर निर्भर करे। से किछि भी यूज करि पारे रंग को ढाली की भी रंग करी हबो। तेणु ये आर्ट सप्लाइज मॉडर्न टेक्नोलॉजी द्वारा कौन कौन डेवलप हेलानी विभिन्न प्रकार आर्ट सप्लाई उपरे आउ गोटे वीडियो आपन पई प्रस्तुत करिवि। ए वीडियोटी रे देथिबा सूचना जणे बेसिक आर्टिस्ट जे कि आरंभ करबा को जाउची से पिला होंतु बा कोनोसी प्रकार स्टूडेंट होंतु सेमानक पई आशा करे सफिशिएंट। वीडियोटी रे थिबा सूचना आपनको जदि भलो लागिची लाइक निश्चित करिवे एवं कमेंट करी जणाइबे। तुलसी आर्ट्स ओडिशा चैनल को सब्सक्राइब करिया पई भूलिबे नहीं।